ବାୟୁମଣ୍ଡଳରେ ଥିବା କାର୍ବନ ଡାଇଅକ୍ସାଇଡ୍ ବର୍ଷା ଜଳ ସହ ମିଶି ଏମିତି କ'ଣ ସୃଷ୍ଟି କରେ ଯେ ପଥର ବି କ୍ଷୟ ହୋଇଯାଏ? ନମସ୍କାର, ମୁଁ ଲିପି ଆପଣମାନଙ୍କୁ ପୁଣି ଥରେ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଖାଲି ଟିକେ ଆପଣମାନଙ୍କ ସହ ଟିକେ ମୁଁ କଥା ହେଇଯିବି। ଭାବି ନିଅନ୍ତୁ, ଆପଣ ଗୋଟେ ସମୁଦ୍ର ମଝିରେ ଛିଡ଼ା ହେଇଛନ୍ତି ଆଉ ଚାରିଆଡ଼େ ଆପଣଙ୍କର ଖାଲି ପାଣି ଆଉ ପାଣି। ଠିକ୍ ସେଇ ସମୟରେ ଆପଣଙ୍କୁ ଶୋଷ ଲାଗିଛି। କ'ଣ ଆପଣ ସେ ସମୁଦ୍ରର ପାଣି ପିଇକି ଆପଣଙ୍କ ଶୋଷକୁ ମେଣ୍ଟେଇ ଦେଇପାରିବେ? ଯଦି ପାରିବେ, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଯଦି ହେଇଥାନ୍ତି, ମାନେ ମୁଁ ଯଦି ସେଇ ସମୁଦ୍ର ମଝିରେ ଛିଡ଼ା ହେଇଥାନ୍ତି ଆଉ ମୋତେ ଶୋଷ ଲାଗିଥାନ୍ତା, ତାହେଲେ ମୁଁ ତ ସେଇ ସମୁଦ୍ରର ପାଣି ପିଇକି ମୋ ଶୋଷ ମେଣ୍ଟେଇ ପାରିନଥାନ୍ତି, କାରଣ ସମୁଦ୍ରର ଜଳଟା ବହୁତ ଲୁଣିଆ। ତ ଯେତେବେଳେ ମୁଁ ଲୁଣିଆ କହିଲି, ଆପଣଙ୍କ ମନକୁ କେବେ ଏମିତି ପ୍ରଶ୍ନ ଆସିଛି କି ଯେ ସମୁଦ୍ରର ଜଳଟା କାହିଁକି ଲୁଣିଆ ଲାଗେ? କେହି କ'ଣ ଆସିକି ସେ ସମୁଦ୍ରରେ ଲୁଣ ମିଶାଇ ଦେଇଛି କି ସମୁଦ୍ର ପାଣିରେ, ଯେ ଆମକୁ ସେ ସମୁଦ୍ରର ପାଣିଟା ଲୁଣିଆ ଲାଗେ? ନା କୌଣସି ପ୍ରାକୃତିକ ଘଟଣା ହେଇଛି, ଯାହାଫଳରେ କି ସେ ସମୁଦ୍ରର ଜଳଟା ଆମକୁ ଲୁଣିଆ ଲାଗେ? କ'ଣ ହେଇପାରେ? ଏହା ପଛରେ କ'ଣ ଅଛି ରହସ୍ୟ? ଆସନ୍ତୁ ଆମେ ଏ ଭିଡ଼ିଓରେ ଜାଣିବା। ବାୟୁମଣ୍ଡଳରେ ଥିବା କାର୍ବନ ଡାଇଅକ୍ସାଇଡ୍ ବର୍ଷା ଜଳରେ ଦ୍ରବୀଭୂତ ହୋଇକି କାର୍ବନିକ୍ ଏସିଡ୍ ସୃଷ୍ଟି କରିଥାଏ। ଏହି କାର୍ବନିକ୍ ଏସିଡ୍ ପଥର ଉପରେ ଯେତେବେଳେ ପଡ଼େ, ସେ ପଥରକୁ କ୍ଷୟ କରିଦେଇକି ସୋଡ଼ିୟମ୍, କ୍ୟାଲସିୟମ୍, ପଟାସିୟମ୍ ଏବଂ କ୍ଲୋରାଇଡ୍ ନାମକ ଆୟନ ନିର୍ଗତ କରିଥାଏ। ଏଇ ଆୟନ ଗୁଡ଼ିକ ନଦୀ ହଉ, ଆମର ଝରଣା ହଉ, ଏଇ ମାଧ୍ୟମ ଦେଇକି ଶେଷରେ ସମୁଦ୍ରରେ ମିଶି ଯାଇଥାନ୍ତି। ଆଉ ଯେତେବେଳେ ସୂର୍ଯ୍ୟଙ୍କର କିରଣ ବହୁତ ପ୍ରଖର ହେଇଯାଏ, ସେତେବେଳେ କ'ଣ ବାଷ୍ପୀଭବନ ପ୍ରକ୍ରିୟା ଆରମ୍ଭ ହୁଏ। ତ ଯେଉଁ ବାଷ୍ପୀଭବନ ପ୍ରକ୍ରିୟାରେ କ'ଣ ହୁଏ ନା କେବଳ ବିଶୁଦ୍ଧ ଜଳ ହିଁ ବାଷ୍ପୀଭୂତ ହୋଇଥାଏ। ବାକି ଯେତେ ସବୁ ଆମର ରହିଲା ଆୟନ ସବୁ, ସେ ସବୁ ସମୁଦ୍ରରେ ହିଁ ସଞ୍ଚିତ ହୋଇକି ରହିଯାଏ, ଯାହାଫଳରେ କି ସମୁଦ୍ରର ଜଳ ଲୁଣିଆ ଲାଗିଥାଏ। ଆଉ ଗୋଟେ କାରଣ ହେଲା, ସମୁଦ୍ର ଭିତରେ ଯେଉଁ ଆଗ୍ନେୟଗିରି ଉଦ୍ଗୀରଣ ହୋଇଥାଏ, ତାହା ବି ଲବଣ, ସେ ଯେଉଁ ଖଣିଜ ଲବଣକୁ ସମୁଦ୍ର ଜଳରେ ମିଶାଇ ଦେଇଥାଏ, ଯାହାକି ଆଉ ଗୋଟିଏ କାରଣ ସାଜେ ସମୁଦ୍ର ଜଳ ଲୁଣିଆ କରିବା ପାଇଁ। ତ ମୁଁ ତ ଏଇଆ ଜାଣିଥିଲି କି କାହିଁକି ସମୁଦ୍ରର ଜଳ ଲୁଣିଆ ଲାଗେ, ତା କାରଣରେ ମୁଁ ଏଇଆ ଜାଣିଛି। ଆପଣ ଯଦି ଆଉ କିଛି ଅଧିକ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ମୁଁ କିଛି ଭୁଲ ବି କହିଛି, ତାହା ମଧ୍ୟ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ନମସ୍କାର।